ଅନିଶ୍ଚିତତା ଭିତରେ ଖଣ୍ଡଗିରି ମେଳା ହାତରେ ମାତ୍ର ଆଉ କେଇଟା ଦିନ ହେଲେ ଏବେ ଯାଏ ମେଳା ହେବ କି ନାହିଁ ହୋଇପାରୁନି ନିଷ୍ପତ୍ତି ଏଥର ଆଉ ପୂର୍ବ ସ୍ଥାନରେ ହେବନି ଖଣ୍ଡଗିରି ମେଳା କି ଅପେରା ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ସମାନ ଜାଗାରେ ମେଳା ଓ ଅପେରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି କହିଛନ୍ତି ବିଏମ୍ସି କମିଶନର ସେବେଳେ ନିଷ୍ପତ୍ତି ନେଇ ଏସ୍ଆର୍ସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଥିବା କହିଛି ବିଏମ୍ସି ତେଣୁ ଗୋଟିଏ ସ୍ଥାନରେ ନ କରି 2 ବା 3ଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି ସେପଟେ କୋଭିଡ୍ ସଂକ୍ରମଣ ନିୟନ୍ତ୍ରଣ ଭିତରେ ରହିଛି ତେଣୁ ମେଳା ଓ ଯାତ୍ରା କରିବାରେ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ମା ମଙ୍ଗଳା ସାଂସ୍କୃତିକ ସଂଘ ସଭାପତି ଜଗନ୍ନାଥ ମନ୍ଦିର ଛକରୁ ଖଣ୍ଡଗିରି ଓ ଖଣ୍ଡଗିରିରୁ ଶିବାନନ୍ଦ ସ୍କୁଲ ଯାଏ ଦୋକାନ ବଜାର ପଡ଼ୁ ବୋଲି ସଂଘ ପକ୍ଷରୁ ଦାବି ହୋଇଛି ଗୋଟେ ଜିନିଷ ଯେଉଁ ଆମେ ଫିଲ୍ଡ ଭେରିଫିକେସନରେ ଦେଖିଲୁ କି ଯେଉଁ ଲୋକେସନ୍ ଥିଲା ସେଠି ଯେହେତୁ ରୋଡ୍ ଫୋର୍ଡ଼ ବି ନୂଆ ହେଇଗଲା ସେଠି ସ୍ପେସ୍ ଏବେ ନାହିଁ ସୋ ଏବେ ଆଜି ଆମର ଗୋଟେ ଆଉ ବୈଠକ ଅଛି ଆମେ ସେମ୍ ଲୋକେସନରେ ଜିନ୍ସଟା ଆଲାଉ କରିବା ପାଇଁ ଆଲମୋଷ୍ଟ ଅସମ୍ଭବ ଅଛି ଅପେରା ବାଜାର ଆଉ କ୍ରାଉଡ଼ ଯଦି ସେମ୍ ଲୋକେସନରେ ହେବ ତାହେଲେ କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିହେବ ନାହିଁ ସୋ ଆମେ ଅଲ୍ଟରନେଟିଭ୍ କିଛି ଆଉ ବି ଲୋକେସନ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରୟାସ ଚଲାଇଛୁ କି ଓପେରାକୁ କିଛି ଅଲଗା ଜାଗା ନେଇ ଯାଇକରି ଯଦି କରିହେବ ବିକଜ୍ ଏବେ ସେମ୍ ଲୋକେସନ୍ରେ ଅସମ୍ଭବ ଅଛି ଆମେ ବି ଦେଖିଲୁ ଆମେ ଫିଲ୍ଡ ଭେରିଫିକେସନ୍ ବି କଲୁ ଖଣ୍ଡଗିରି ଜାଗୁଆରା ଛକରୁ ଖଣ୍ଡଗିରି ଆଉ ସୁଲଭ ଶୌଚାଳୟରୁ ଶିବାନନ୍ଦ ସ୍କୁଲ୍ ଦେଲେ ଦୋକାନୀମାନେ କିଛି ଆସିଲେ ତାଙ୍କର ଚାଲିବ ବେପାର ହେବ ବଣିଜ ହେବ କୋରୋନା ଆଉ ନାହିଁ କୋରୋନା କୁଆଡ଼େ ପଳେଇଲାଣି ନାଚପାଟି ଯଦି ନ ପଡ଼ିବ କେତେ ଲୋକ ତାଙ୍କର ଜୀବିକା ହରଉଛନ୍ତି ସେମାନେ କଳାକାର ତାଙ୍କୁ ଆଜି 6-7 ମାସ ହେଲାଣି ସେମାନେ ବସିଗଲେଣି ନାଚପାଟି ମାଲିକ ଏପର୍ଯ୍ୟନ୍ତ ମୁଣ୍ଡରେ ହାତ ଦେଇ ବସିଲେଣି ଖଣ୍ଡଗିରିରେ ନାଚ ହେବ ସବୁଆଡ଼େ ନାଚ ଦିଅନ୍ତୁ ଅରଡ଼ ଦିଅନ୍ତୁ ଯେମିତି ହେଲେ ଇଏ ହେବ ଅନ୍ୟପଟେ ବିଏମ୍ସିର ନିଷ୍ପତ୍ତିରେ ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ ଯାତ୍ରା ପାଇଁ କଳାକାର ପ୍ରସ୍ତୁତ ହେଲେ ମଞ୍ଚ ଚୂଡ଼ାନ୍ତ ହୋଇପାରୁନି କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ ପ୍ରାୟ 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରିଛୁ ଦୁଃଖରେ ଅଛୁ ତେଣୁ ରାଜ୍ୟ ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର ସରକାର ଯେଉଁ କହୁଛନ୍ତି ଅନ୍ୟ ଜାଗା ଏଠି ତ ଯେହେତୁ ଟାଉନସିପ୍ ଭିତରେ ଖଣ୍ଡଗିରି ଗୋଟେ ସେଣ୍ଟର ମାନେ ପୂର୍ବରୁ ଜାଗା ନିର୍ଦ୍ଧାରିତ ହୋଇଥାଏ ସେ ଜାଗା ଉପରେ ପ୍ରତ୍ୟେକ ବର୍ଷ ଯାତ୍ରା ହୁଏ ଏବେ ସରକାର ମାନେ ନଦବା ନ ସିଧା ସିଧା କଥା ନ କହିକି ଯେ ଆମେ ଦେଇପାରିବୁନି ବାଧ୍ୟ ବୁଲେଇ ବଙ୍କେଇ କହିବା ଯେ ଆମେ ଯାତ୍ରା ଅନ୍ୟ ଜାଗାରେ କର ଅନ୍ୟ ଜାଗାରେ ମାନେ କେଉଁଠି ସେମିତି ଆଉ କେଉଁଠି ଜାଗା ତ ନାହିଁ ସୁବିଧା ଯେ ଆଉ ତା'ପରେ ଖୁବ୍ କମ୍ ସମୟ ରହିଲା 12 ଦିନ ଭିତରେ 10-12 ଦିନ ଆଉ ଯାତ୍ରା ପାର୍ଟି ରହିବା ଖଣ୍ଡେ ଯାତ୍ରା ହେବା ପାଇଁ ଏ 12 ଦିନ ଭିତରେ ସେଇଟା ଅସମ୍ଭବ କରିହେବ ନାହିଁ ଆଜ୍ଞା ସମ୍ଭବ ନୁହଁ ଏବେ ଯାହା ଲାଗୁଛି ମାନେ ଆମେ ଅଲରେଡ଼ି ସବୁ କଳାକାରମାନେ ରେଡ଼ି ହୋଇଗଲୁଣି ମାଲିକମାନେ ଦୀର୍ଘ 2-3 ମାସ ହେଲା ରିହର୍ସଲ୍ ଷ୍ଟାର୍ଟ କରିସାରିଲେଣି ଖଣ୍ଡଗିରି ଯାତ୍ରା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଖଣ୍ଡଗିରି ଯାତ୍ରା ହେଉ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ କିଛି ଧରାପଡ଼ୁନି ହେବ କି ନ ହେବ ସେଥିପାଇଁ ସବୁ କଳାକାରମାନେ ବହୁତ ଦୁଃଖରେ ଅଛନ୍ତି ତେଣୁକରି ଆମେ ସରକାରକୁ ନିବେଦନ କରୁଛୁ ଯେ କଳାକାରମାନେ ଦୀର୍ଘ 10 ମାସ ଧରି ଭୋକ ଉପାସର ସହିତ ଲଢ଼େଇ କରୁଛନ୍ତି ତେଣୁକରି ଯଦି ସରକାରକୁ ଅନୁରୋଧ ଆମେ ଆମ ସବୁ କଳାକାର ତରଫରୁ ଅନୁରୋଧ କରି କହୁଛୁ ଯେ ଖଣ୍ଡଗିରି ଯାତ୍ରାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆରମ୍ଭ କଲେ ଭଲ ହୁଅନ୍ତା ଏବଂ ଖଣ୍ଡଗିରି ମେଳାରେ ଦୈନିକ 50,000ରୁ ଅଧିକ ଲୋକଙ୍କ ସମାଗମ ହୁଏ ତେଣୁ ସେହି ସ୍ଥାନରେ କୋଭିଡ୍ କଟକଣା ମଧ୍ୟରେ ଯାତ୍ରା ପାଇଁ ଅନୁମତି ମିଳିବନି ବୋଲି ବିଏମ୍ସି କହିଛି ସେପଟେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି କଳାକାର ଏହାରି ଭିତରେ କ'ଣ ହେବ ଖଣ୍ଡଗିରି ମେଳାର ଭାଗ୍ୟ ତା ଉପରେ ସମସ୍ତଙ୍କ ନଜର ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ରବିଙ୍କ ସହ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।